ସାବାସ ମିଶନ ନଗଡ଼ା ସରକାର ଗଲେନି ସମାଜସେବୀମାନେ ପହଞ୍ଚିଲେ ନଗଡ଼ା ତଳଦିହ ଓ ତୁମୁଣି ଗାଁରେ ମିଶନ ନଗଡ଼ାର ସ୍ୱାସ୍ଥ୍ୟ ଶିବିର ତଳଦିହ ଗାଁରେ ଅପପୁଷ୍ଟିରେ ଯାଇଥିଲା ପିଲାଙ୍କ ଜୀବନ ଅର୍ଗସ୍ ପ୍ରଥମେ ନଗଡ଼ାର ନଗ୍ନ ଚିତ୍ର ଆଣିଥିଲା ସାମ୍ନାକୁ ଡିସେମ୍ବର 31, 2023ର ଶେଷ ଦିନରେ ଯାଜପୁର ସୁକିନ୍ଦାର ତଳଡିହ ଓ ତୁମୁଣିରେ ଥିଲା ମିଶନ ନଗଡ଼ାର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ଅପହଞ୍ଚ ଇଲାକାରେ ପାହାଡ଼ ଜଙ୍ଗଲ ଅତିକ୍ରମ କରି ପହଞ୍ଚିଥିଲେ ମିଶନ ନଗଡ଼ାର 50ରୁ ଅଧିକ କର୍ମକର୍ତ୍ତା ଯେଉଁଥିରେ ଥିଲେ ରାଜ୍ୟର ବିଭିନ୍ନ ସଂଗଠନର ସମାଜସେବୀ ଅବହେଳିତ ସବୁ ମୌଳିକ ସୁବିଧାରୁ ବଞ୍ଚିତ ତୁମୁଣି ଓ ତଳଡିହ ଗାଁରେ ଅନୁଷ୍ଠିତ ହୋଇଥିଲା ସ୍ୱାସ୍ଥ୍ୟ ଶିବିର ଡକ୍ଟର ଦୀପ୍ତିରଞ୍ଜନ କରଙ୍କ ତତ୍ତ୍ୱାବଧାନରେ ଫାର୍ମାସିଷ୍ଟ ଷ୍ଟାଫ୍ ନର୍ସଙ୍କ ସହାୟତାରେ ଏକ ଟିମ୍ ଯାଇ ପହଞ୍ଚିଥିଲା ନଗଡ଼ାର ଏହି ଦୁଇ ଗାଁରେ ୟୁଏସ୍ଏସ୍ଏ ଟିମ୍ ତାର ପରିଚାଳନା କରୁଥିଲା ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମରେ 3 କିଲୋମିଟର ପାହାଡ଼ ମୁଣ୍ଡରେ ସାମଗ୍ରୀ ମୁଣ୍ଡାଇ ଅତିକ୍ରମ କରିଥିଲେ ଏହି ସବୁ କର୍ମକର୍ତ୍ତା ଖାଦ୍ୟ ସାମଗ୍ରୀ ସହିତ ଗରମ ପୋଷାକ ସାନିଟାଇଜର ସାମ୍ପୋ ବଡି ଲୋସନ ଓଆର୍ଏସ୍ ପାଉଡର ଓଆର୍ଏସ୍ ଜୁସ୍ ଥିଲା ଡାକ୍ତରୀ ଟିମ୍ ସ୍ଥାନୀୟ ବାସିନ୍ଦାଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିବା ସହ ଚର୍ମ ରୋଗରେ ପୀଡ଼ିତ ପିଲାମାନଙ୍କର ଡ୍ରେସିଂ ମଧ୍ୟ କରାଇଥିଲେ ତା ସହିତ ମେଡିସିନ୍ ମଧ୍ୟ ପ୍ରଦାନ କରାଯାଇଥିଲା ପୂର୍ବରୁ ଡିସେମ୍ବର 10 ତାରିଖରେ ମିଶନ ନଗଡ଼ାର ସମାଜସେବୀମାନେ ପହଞ୍ଚିଥିଲେ ନଗଡ଼ାର ଦୁର୍ଗମ ଅଞ୍ଚଳରେ ଖଣି ଖାଦାନ ଅଞ୍ଚଳ ନଗଡ଼ାର ତଳଡିହ ଓ ତୁମୁଣି ଏବେ ବି ସରକାରଙ୍କ ନଜରଠାରୁ ଦୂରରେ ଉଭୟ ଗାଁରେ ଅପପୁଷ୍ଟିରେ ଯାଉଛି ପିଲାଙ୍କ ଜୀବନ ଏ ଅଞ୍ଚଳର ବିଧାୟକ ହେଉଛନ୍ତି ପାୱାରଫୁଲ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ହେଲେ କେବେ ବି ପାଦ ପଡ଼ିନି ବିଧାୟକଙ୍କର ସରକାର ଗଲେନି ବିଧାୟକ ଗଲେନି ହେଲେ ପହଞ୍ଚିଲେ ମିଶନ ନଗଡ଼ାର ସମାଜସେବୀ ଆଗକୁ ବି ଏ ଅଭିଯାନ ଜାରି ରହିବ ବୋଲି କହିଛନ୍ତି ଏହି ମିଶନର କର୍ମକର୍ତ୍ତା ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।